ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ବନ୍ଧୁଗଣ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ ହୋଇଯାଆନ୍ତୁ ରେଡ଼ି, କାରଣ ଏବେ ମହାବଳୀ ମହା ଶକ୍ତିଶାଳୀ ସ୍ୱୟଂ ଭଗବାନ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ଆପଣଙ୍କ ପାଇଁ ଆଜି ଏବଂ ଆସନ୍ତାକାଲିର ଦିନ ବିଷୟରେ ଯଦି ଆମେ ବିଶେଷ ଭାବରେ କହିବା, ଏ ଦୁଇ ଦିନରେ ମିଳିବା ପାଇଁ ଯାଉଥିବା ବହୁତ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ଭଗବାନ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ଆଜି ଏବଂ ଆସନ୍ତାକାଲି ଦିନରେ ଚାରି ଚାରୋଟି ଏକା ସାଙ୍ଗରେ ଯୋଗ ବନୁଛି, ମହାଲକ୍ଷ୍ମୀ ଯୋଗ, ଲକ୍ଷ୍ମୀନାରାୟଣ ଯୋଗ, ତା ସହିତ ସର୍ବାର ସିଦ୍ଧି ଯୋଗ, ଅମୃତ ସିଦ୍ଧି ଯୋଗ, ଏହିପରି ଚାରି ପ୍ରକାରର ଯୋଗ ବନୁଛି, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହେବ। ଆଜି ଏବଂ ଆସନ୍ତାକାଲିର ଦିନରେ ଯଦି ଆମେ କହିବା, ଆପଣଙ୍କ ଘର ପୁରା ଟଙ୍କାରେ ଭରି ଉଠିବ। ତା ସହିତ ସ୍ୱୟଂ ବଜରଙ୍ଗବଲୀ ଆପଣଙ୍କୁ କରିବେ ମାଲାମାଲ, ଯାହା ଚାହିଁବେ ସେସବୁ ଆଜି ଆଉ ଆସନ୍ତାକାଲି ଆପଣଙ୍କୁ ନିହାତି ଭାବରେ ପ୍ରାପ୍ତ ହେବ। କିନ୍ତୁ ଏହା ପୂର୍ବରୁ ସର୍ବପ୍ରଥମେ ଆପଣମାନେ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବଲୀ ବୋଲି ଅବଶ୍ୟ ଭିଡ଼ିଓରେ ନିହାତି ଭାବରେ ଲେଖିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଯଦି ଆମେ କହିବା ଆଜି ଆସନ୍ତାକାଲିର ଦିନ ବିଷୟରେ ଭଗବାନ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ, ତ ବିଶେଷ ଭାବରେ ଯଦି ଆମେ ଆପଣମାନଙ୍କୁ କହିବୁ ତ ଏ ଦୁଇ ଦିନ ବିଷୟରେ ସ୍ଥିତି ଆପଣଙ୍କର କିପରି ରହିବ, ତ ଫ୍ରେଣ୍ଡସ୍ ଏବେ ଆପଣଙ୍କୁ ମହାବଳୀ ମହା ଶକ୍ତିଶାଳୀ ଭଗବାନ ବଜରଙ୍ଗବଲୀଙ୍କର ପୁରା ସାଥ ମିଳିବା ପାଇଁ ଯାଉଛି। ହଁ ଫ୍ରେଣ୍ଡସ୍, ଯଦି କହିବା ଆପଣଙ୍କୁ ଆପଣଙ୍କ କ୍ୟାରିୟରରେ ଏବେ ଆଗକୁ ବଢ଼ିବା ପାଇଁ ବହୁତ ଭଲ ମଉକା ପ୍ରାପ୍ତ ହେବ। ତା ସହିତ ଯଦି କହିବା ଏ ମଉକା ମିଳିବା ଦ୍ୱାରା ବହୁତ ଭଲ ଯୋଗ ମିଳିବ, ଆପଣ ଆପଣଙ୍କର ଭବିଷ୍ୟତର ଯୋଜନା ଉପରେ ବିଚାର କରିବେ, ଜୀବନ ସାଥୀଙ୍କ ସହିତ ନିଜର ଭଲ ତାଳମେଳ ବନିକି ମଧ୍ୟ ରଖିବେ, ଘରେଲୁ ସୁଖ ସୁବିଧାରେ ଭଗବାନ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ବୃଦ୍ଧି ହେବ, ଆପଣଙ୍କର ଭଲ ବ୍ୟବହାର ଦ୍ୱାରା ଲୋକମାନେ ଆପଣଙ୍କ ଦ୍ୱାରା ପ୍ରଭାବିତ ମଧ୍ୟ ହେବେ, ଆପଣ ଆପଣଙ୍କର ପ୍ରେମ ପାଇଁ ନିଜ ପ୍ରେମିକାଙ୍କ ସହିତ କିଛି କଥାବାର୍ତ୍ତା କରିପାରନ୍ତି, ଜୀବନ ସାଥୀଙ୍କ ପ୍ରତି ଆପଣଙ୍କୁ ସ୍ଥିତି ବଦଳିଯିବ, ପରିବାରର ଭରପୁର ସହଯୋଗ ମଧ୍ୟ ଏ ଦୁଇ ଦିନରେ ଆପଣଙ୍କୁ ପ୍ରାପ୍ତ ହେବ, ଆପଣଙ୍କର ଉର୍ଜା ଆପଣଙ୍କୁ କାଫି ଉତ୍ସାହିତ ମଧ୍ୟ କରିବ। ଆପଣ ପୂର୍ବ କିଛି ସମୟରେ ବ୍ୟାୟାମର ଯେଉଁ ଅଭ୍ୟାସ କରିପାରୁନଥିଲେ, ଏବେ ସେସବୁ ଦ୍ୱାରା ମଧ୍ୟ ଆପଣ ଆଗକୁ ବଢ଼ିବେ, ଦିନ ସେହିପରି ସୁଖ ସୁନ୍ଦରମୟ କରିବା ପାଇଁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଆପଣଙ୍କର କିଛି ବଡ଼ ଯୋଜନାକୁ ଆଗକୁ ଆସୁଥିବା ସମୟରେ ସଫଳ ବନେଇ ପାରନ୍ତି, ଯାହାଦ୍ୱାରା ଆପଣ କାଫି ଖୁସି ହେବେ। ଭଗବାନ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ଯୋଗ୍ୟ ଲୋକଙ୍କ ସମ୍ପର୍କରେ ମଧ୍ୟ ଆପଣ ଆସିବେ, ଯିଏ ଆପଣଙ୍କ ଭବିଷ୍ୟତ ପାଇଁ କାଫି ଲାଭଦାୟକ ସିଦ୍ଧ ହେବେ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ, ଅଫିସ୍ କ୍ଷେତ୍ରରେ ଆପଣଙ୍କୁ ପଦୋନ୍ନତି ମଧ୍ୟ ପ୍ରାପ୍ତ ହେବ, ଏବଂ ବିଜନେସ୍ କ୍ଷେତ୍ରରେ ଆପଣଙ୍କୁ ଧନଲାଭର ନୂଆ ନୂଆ ଅବସର ମଧ୍ୟ ବିଶେଷ ଭାବରେ ପ୍ରାପ୍ତ ହୋଇଯିବ। ଭାଗ୍ୟ ଉନ୍ନତି ସହିତ କାମ ଧନ୍ଦାରେ ମଧ୍ୟ ନୂଆ ପ୍ରବନ୍ଧର ଯୋଗ ପ୍ରାପ୍ତିର ମଧ୍ୟ ଅନେକ ହିଁ ଯୋଗ ଆପଣଙ୍କ ପାଇଁ ବନୁଛି, ଆପଣଙ୍କୁ ଆପଣଙ୍କର ଜୀବନରେ ସଫଳତା ଅବଶ୍ୟ ହିଁ ପ୍ରାପ୍ତ ହେବ। ଫ୍ରେଣ୍ଡସ୍, କ୍ରୋଧ ଉପରେ ଆପଣଙ୍କୁ ବିଶେଷ ନିୟନ୍ତ୍ରଣ ରଖନ୍ତୁ, ଆପଣଙ୍କ ଜୀବନରେ ଏବେ ଭଗବାନ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ଅପାର ଖୁସି ଖବର ମିଳିବାର ଅନେକ ହିଁ ଯୋଗ ମଧ୍ୟ ବନୁଛି। ସମୟ ସମୟରେ ଆପଣ ଆପଣଙ୍କର ଜୀବନରେ ଗୋଟେରୁ ଆଉ ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ, ଅତିରିକ୍ତ ଆୟ ଅର୍ଜନ କରିବାରେ ମଧ୍ୟ ଆପଣ ସକ୍ଷମ ନଜର ଆସିବେ, ଆପଣଙ୍କ ଜୀବନରେ ସବୁ ପ୍ରକାରର ଦୁଃଖର ନିବାରଣ ଏବେ ମହାବଳୀ ବଜରଙ୍ଗବଲୀ କରିବା ପାଇଁ ଯାଉଛନ୍ତି। ଜୀବନରେ ହେବାକୁ ଯାଉଥିବା ବଡ଼ ପରିବର୍ତ୍ତନ ଆପଣଙ୍କ ପାଇଁ ନୂଆ ନୂଆ ଖୁସି ଖବର ନେଇକି ଆସିବ, ତା ସହିତ ଆପଣଙ୍କୁ ମାତା ପିତାଙ୍କ ଦ୍ୱାରା ଆର୍ଥିକ ସହାୟତା ମିଳିବାର ଶୁଭ ଯୋଗ ମଧ୍ୟ ମିଳୁଛି। ଅଚାନକ ଆପଣଙ୍କୁ ଆପଣଙ୍କ ଜୀବନରେ ଭଗବାନ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ନୂଆ ଖୁସି ଖବର ମିଳିବାର ମଧ୍ୟ ସମ୍ଭାବନା ବନୁଛି। ଇନକମ୍ କ୍ଷେତ୍ରରେ ଯଦି କହିବା, ଆପଣଙ୍କ ପାଇଁ ଲଗାତାର ବୃଦ୍ଧି ହେବ, ଆପଣ ଦିନକୁ ଦୁଇ ଗୁଣା ଆଉ ରାତିକୁ ଚାରି ଗୁଣା କରିକି ବିଶେଷ ଭାବରେ ନିଜର ଅଲଗା ଗୋଟେ ପରିଚୟ ସୃଷ୍ଟି କରିବାରେ ସଫଳ ନଜର ଆସିବେ, ଆପଣ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଫଇସଲା ନେବାରେ ସକ୍ଷମ ନଜର ମଧ୍ୟ ଆସିବେ, କୌଣସି ନୂଆ ଅବସରରେ ଜୀବନ ବଦଳିବାର କ୍ଷମତା ମଧ୍ୟ ହେବ। ଏହା ସହିତ ଆପଣ ସମୟର ସହିତ ତାକୁ ଧରିବା ପାଇଁ ମଧ୍ୟ ପଡ଼ିବ, ସମୟ ଥାଉ ଥାଉ ନିଆଯାଇଥିବା ନିର୍ଣ୍ଣୟାତ୍ମକ ଫଇସଲା
ଆପଣଙ୍କ ପାଇଁ କାଫି ମହତ୍ତ୍ୱପୂର୍ଣ୍ଣ ଏବଂ ଲାଭକାରୀ ପରିବର୍ତ୍ତନ ମଧ୍ୟ ନେଇକି ଆସିବ ଫ୍ରେଣ୍ଡସ୍, ଯାହାଦ୍ୱାରା ଆପଣଙ୍କୁ ଆପଣଙ୍କ ଜୀବନରେ ଅନେକ ପ୍ରକାରର ବଡ଼ ବଡ଼ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିବ। ଆପଣ ଆପଣଙ୍କ ଜୀବନରେ ଭଗବାନ ବଜରଙ୍ଗବାଲୀଙ୍କ ଆଶୀର୍ବାଦରୁ ନୂଆ ସ୍ଥିତିକୁ ସ୍ଥାପିତ କରିକି ସଫଳତାର ନୂଆ ଆଗକୁ ବଢ଼ିବେ। ତା ସହିତ ପାରିବାରିକ ବିବାଦ, ଲଢ଼େଇ, ଝଗଡ଼ାରେ ଆପଣ ଖାସ ରୂପରେ ଯଦି କହିବା ଦୂରେଇକି ରୁହନ୍ତୁ। ଆପଣଙ୍କ କିସ୍ମତ ଏବେ ଭଗବାନ ବଜରଙ୍ଗବାଲୀଙ୍କ ଆଶୀର୍ବାଦରୁ ଚମକିବ। ଆପଣ ଆପଣଙ୍କ ଜୀବନରେ ନୂଆ ଖୁସିର ଆରମ୍ଭ ମଧ୍ୟ କରିବେ। ଆପଣ ଆପଣଙ୍କର ସ୍ୱାସ୍ଥ୍ୟକୁ ନିଜର ଜୀବନ ଶୈଳୀର ଗୋଟେ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ମାନିବେ ଆଉ ଆପଣ ତା ପାଇଁ ମଧ୍ୟ ପ୍ରୟାସ ଆରମ୍ଭ କରିବେ। ବ୍ୟାୟାମ କରୁଥିବା ସମୟରେ ଆପଣ ବିଶେଷ ଭାବରେ ସାବଧାନ ରୁହନ୍ତୁ। ଏହା ସହିତ ଯଦି ବିଶେଷ ଭାବରେ କହିବା, କୁଆଡ଼େ ଦୂର ଜାଗାକୁ ମଧ୍ୟ 2 ଦିନରେ ଆପଣ ଯାତ୍ରା କରିପାରନ୍ତି। ଆପଣ ସମସ୍ତଙ୍କର ଭଗବାନ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ଆଗକୁ ଆସୁଥିବା 2 ଦିନ ବହୁତ ହି ଭଲ ଦିନ ରହିବ। ତା ସହିତ ଯାହାଦ୍ୱାରା ଆପଣଙ୍କ ଜୀବନର ସବୁ ପ୍ରୋବ୍ଲେମର ଅନ୍ତ ମଧ୍ୟ ଘଟିବ ଆଉ ଭଗବାନ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ଖୁସି ହିଁ ଖୁସି ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କ ଜୀବନରେ ସବୁ ସୁଖ ସୁବିଧା ଆସିବ ଏବଂ ଆପଣଙ୍କୁ କୌଣସି ବି ଜିନିଷର କିଛି କମି ଏ ସମୟ ଅବଧିରେ ଆଉ ମିଳିବ ନାହିଁ, ଯାହାଦ୍ୱାରା ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ଲଗାତାର ପ୍ରୟାସ କରିବା ଆପଣଙ୍କ ପାଇଁ ଲାଭଦାୟକ ମଧ୍ୟ ସିଦ୍ଧ ହେବ, କାରଣ ଆପଣଙ୍କର ବହୁତ ଭଲ ସମୟ ଏବେ ବଜରଙ୍ଗବାଲୀଙ୍କ ଆଶୀର୍ବାଦରୁ ଆରମ୍ଭ ହେବାକୁ ଯାଉଛି। ଆପଣ ସମସ୍ତଙ୍କୁ ମହାବଳୀ ବଜରଙ୍ଗବାଲୀଙ୍କର ବିଶେଷ କୃପା ପ୍ରାପ୍ତ ହେବା କାରଣରୁ ଆଜି ଏବଂ ଆସନ୍ତାକାଲିର ଦିନ ବହୁତ ହି ବଢ଼ିଆ ଆଉ ଶାନଦାର ରହିବ। ତା ସହିତ ଆପଣ ଯେଉଁ ବି କିଛି କାର୍ଯ୍ୟକୁ କରିବେ ସେଥିରେ ଆପଣଙ୍କୁ ଅପାର ସଫଳତା ହାସିଲ ହେବ। ଆର୍ଥିକ ରୂପରେ ଯଦି କହିବା, ଆପଣ ମଜବୁତ ମଧ୍ୟ ରହିବେ। ଆପଣ ଆପଣଙ୍କର ସବୁ କାର୍ଯ୍ୟକୁ ବହୁତ ହି ଆସାନୀରେ ଆଉ ସମୟର ସହିତ ପୁରା ମଧ୍ୟ କରିବେ। ପୁରୁଣା କରଜରୁ ମଧ୍ୟ ଆପଣଙ୍କୁ ଛୁଟକାରା ମିଳିଯିବ। ଘର ପରିବାରରେ ଖୁସି ବନି ରହିବ। କାର୍ଯ୍ୟସ୍ଥଳରେ ଲୋକମାନେ ଆପଣଙ୍କ କଥାରେ ସହମତି ମଧ୍ୟ ପ୍ରଦାନ କରିବେ। ଆପଣ ଆପଣଙ୍କ ଦୁଶ୍ମନଙ୍କ ଉପରେ ବିଜୟ ହାସଲ କରିବେ। ଆପଣଙ୍କୁ ସଫଳତାର ନୂଆ ନୂଆ ଅବସର ଭଗବାନ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ପ୍ରାପ୍ତ ହେବ। ଏ ଅବସରର ସହାୟତାରେ ଆପଣ ବଡ଼ରୁ ବଡ଼ କଠିନକୁ ବହୁତ ହି ଆସାନୀରେ ପାର କରିକି ନିଜ ଜୀବନରେ ଆଗକୁ ମଧ୍ୟ ବଢ଼ିବେ ଆଉ ପରିବାରର ସବୁ ସଦସ୍ୟ ଏକା ସାଙ୍ଗରେ ମିଶିକି ରହିବେ। ଘର ପରିବାରରେ ଖୁସିର ମାହୋଲ ମଧ୍ୟ ରହିବ ଆଉ ବ୍ୟାପାରରେ ଆପଣଙ୍କୁ ଭଗବାନ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ଅଧିକ ଲାଭ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଏହା ସହିତ ଚାକିରି କରୁଥିବା ବ୍ୟକ୍ତିବିଶେଷଙ୍କୁ ଭଗବାନ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ଆଗକୁ ଆସୁଥିବା ଟାଇମ୍ରେ କୌଣସି ବଡ଼ ଖୁସି ଖବର ମଧ୍ୟ ଅବଶ୍ୟ ହିଁ ପ୍ରାପ୍ତ ହେବ, ଯାହାଦ୍ୱାରା ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ତା ସହିତ ଆପଣଙ୍କ ଜୀବନରେ ଚାଲି ଆସୁଥିବା ସମସ୍ତ ପ୍ରକାରର ଆର୍ଥିକ ପ୍ରୋବ୍ଲେମର ଏବେ ଅନ୍ତ ଭଗବାନ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ହେବା ପାଇଁ ଯାଉଛି। କହିବା ଆଦୌ ବି ଭୁଲ ହେବ ନାହିଁ, ମହାବଳୀ ମହାଶକ୍ତିଶାଳୀ ଭଗବାନ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ଆପଣ ସମସ୍ତଙ୍କ ପାଇଁ ଆଗକୁ ଆସୁଥିବା ସମୟ ବହୁତ ହି ଭଲ ସମୟ ରହିବ। ତା ସହିତ ଯଦି କହିବା, ଭଗବାନ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ଆପଣଙ୍କର ସମସ୍ତ କଷ୍ଟ ଦୂର ହେବ ଏବଂ ଆପଣଙ୍କର ସବୁ ମନୋକାମନା ମଧ୍ୟ ପୂରଣ ହେବ ଏବଂ ଆଗଉଥିବା ଟାଇମ୍ରେ ଆପଣଙ୍କୁ ଅନେକ ପ୍ରକାରର ଲାଭ, ଧନ ଲାଭ, ନୂଆ ନୂଆ ସଫଳତା, ବଡ଼ ବଡ଼ ଖୁସି ଖବର ମହାବଳୀ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ଅବଶ୍ୟ ହିଁ ପ୍ରାପ୍ତ ହୋଇଯିବ, ଯାହାଦ୍ୱାରା ଆପଣଙ୍କ ମନ ବହୁତ ହି ପ୍ରସନ୍ନ ହେବ ଆଉ ଆପଣଙ୍କର ଜୀବନ ବଦଳିଯିବ। ଫ୍ରେଣ୍ଡସ୍, ଭଗବାନ ବଜରଙ୍ଗବଲୀଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ ସଚ୍ଚା ଦିଲ୍ଲୀରେ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବଲୀ ବୋଲି ଅବଶ୍ୟ ଲେଖିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, ଚ୍ୟାନେଲକୁ ଶେୟାର କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।